ଆଉ ବିଶେଷ କରି ବେଶୀ ହଇରାଣ କରୁଛନ୍ତି ଯେଉଁ ଏଇ ଯେଉଁ ଓଇଏସ୍ ଅଫିସର ମାନେ, ଏଇମାନଙ୍କ ସକାଶେ ବେଶୀ ନଷ୍ଟ ହେଉଛି। ସେମାନେ ନିଜର ପାଣ୍ଡିତ୍ୟ ଦେଖାଇବାକୁ ଚାହୁଁଛନ୍ତି। ଥରେ ଓଇଏସ୍ ପାଇଗଲେ ତ ପାଣ୍ଡିତ୍ୟ ଦେଖାଇବା ପାଇଁ ଚାହିଁଲେ ସବୁ ଯାକ ଦେଖିବେ। ଯେତେ ବିଇଓ ଅଫିସ, ଯେତିକ ଡିଇଓ ଅଫିସ, ଗୋଟେ ଲାଞ୍ଚର ଖଣି। କୋଉ ଜଣେ ଡିଇଓ, କୋଉ ଜଣେ ବିଇଓ କୋଉ ଯେ ମୋ ଅଫିସରେ ଲାଞ୍ଚ କେହି ନିଅନ୍ତି ନାହିଁ ବୋଲି କହନ୍ତୁ ତ, କହନ୍ତୁ। ଅଛି ସାହସ ତ କହିପାରିବେ? କେହି କହିବେନି। ଲାଞ୍ଚୁଆ ମାନଙ୍କର ମାନ ସମ୍ମାନ ବୋଲି କଣ ଥାଏ? 12 ଲୋକଙ୍କ ଠାରୁ ଗାଳି ଶୁଣି 13 ଲୋକଙ୍କର ଗୋଡ଼ ଧରି ଏମାନେ ବାହାଦୁରି ମାରନ୍ତି। ଅବସର ପରେ ନିଜେ ତିଆରି କରିଥିବା ବଡ଼ ମହଲର ବନ୍ଦିଶାଳା ଭିତରେ କୁକୁର ପରି ଜଗି ରହନ୍ତି ଖପରା ପରି ପଡ଼ି ରହିଥିବା ଟଙ୍କା ସୁନାକୁ। ନମସ୍କାର, ମୁଁ ସ୍ୱର। ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଶା, ଭୟ ଓ ଭୀରୁତାର ଶିକୁଳି ଭିତରୁ ନିଜକୁ ମୁକ୍ତ କରି ଏ ସ୍ୱର ସହ ସ୍ୱର ମିଶାଇବେ। ଜଗନ୍ନାଥ ଆପଣମାନଙ୍କୁ ସତ୍ ସାହସ ଦିଅନ୍ତୁ। ଅନ୍ୟାୟ ଓ ଦୁର୍ନୀତି ବିରୋଧରେ ଆପଣମାନେ ନିଜ ସ୍ୱର ନିଜେ ଉଠାନ୍ତୁ। ଏଇ ତ ସ୍ୱର ଉଠିବାରୁ ବରଡିପଲ୍ଲୀ ପ୍ରାଥମିକ ବିଦ୍ୟାଳୟକୁ ଓ ଗୋଳାବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଶିକ୍ଷକ ମିଳିଲା। ଗଣମାଧ୍ୟମରେ ପ୍ରତିବାଦରେ ସ୍ୱର ଉଠିବାରୁ ବି ବ୍ରହ୍ମପୁର ପ୍ରାଥମିକ ବିଦ୍ୟାଳୟକୁ ଶିକ୍ଷକ ମିଳିଲା। ପୁନଶ୍ଚ ଏହି ଅଳ୍ପ ଦିନ ତଳେ ଗଣମାଧ୍ୟମରେ ବୁଗୁଡ଼ା ବ୍ଲକର ତିନୋଟି ପ୍ରାଥମିକ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ ଥିବା ଖବର ପ୍ରସାରଣ ହେଲା ପରେ ଶିକ୍ଷକ ବ୍ୟବସ୍ଥା କରାଗଲା। କିନ୍ତୁ ଦୁଃଖର ବିଷୟ, ଏଇ ତିନୋଟି ବିଦ୍ୟାଳୟରୁ ପ୍ରକୃତ ପକ୍ଷେ ଗୋଟିଏ ବିଦ୍ୟାଳୟର ସମସ୍ୟା ହିଁ ସମାଧାନ ହୋଇଛି। ଆଉ ଗୋଟିଏ ବିଦ୍ୟାଳୟକୁ ଏକ ଓଳିଆ ଶିକ୍ଷକ ମିଳିଛି। ଆଉ କେ ପାଟଣା ପ୍ରାଥମିକ ବିଦ୍ୟାଳୟକୁ ଏ ପର୍ଯ୍ୟନ୍ତ ଶିକ୍ଷକ ଆସିନାହାନ୍ତି। ଏହି ବିଦ୍ୟାଳୟ ଏ ପର୍ଯ୍ୟନ୍ତ ସିଙ୍ଗଲ ଟିଚର ହୋଇ ରହିଛି। କେତେକ ଠେସା ଅଫିସର ଥାନ୍ତି, ତାଙ୍କ ଗୋଡ଼ ତଳକୁ ଯିବ, ଆଜ୍ଞା ଆମକୁ ଶିକ୍ଷକ ଦିଅନ୍ତୁ ବୋଲି ନତମସ୍ତକ ହେବାକୁ ପଡିବ। କାହାକୁ କାହାକୁ ହାତ ଗୁଞ୍ଜା ବି ଦେବାକୁ ପଡେ। ତାପରେ ସେମାନେ ଯଦି ଖୁସି ହେବେ, ଶିକ୍ଷକ ଦେବେ। ସେମାନେ ପାଠ ପଢି ଚାକିରି କରିଛନ୍ତି କି ଲକ୍ଷ୍ୟ ଦେଇ ଆସିଛନ୍ତି, ସେମାନେ ବୁଝିପାରନ୍ତିନି ସରକାର ସେମାନଙ୍କୁ ଏସବୁ ସମାଧାନ କରିବାକୁ ନିଯୁକ୍ତି ଦେଇଛନ୍ତି। ଏଥିପାଇଁ ସେମାନେ ଦରମା ପାଉଛନ୍ତି। ବୁଗୁଡ଼ା ଶିକ୍ଷାଧିକାରୀ କେଉଁ ପ୍ରକାରର ବ୍ୟକ୍ତି, ତାହା ଆପଣମାନେ ଜାଣିସାରିଲେଣି। ମାନନୀୟ ମୁଖ୍ୟମନ୍ତ୍ରୀ ଏକ ବକ୍ତବ୍ୟରେ କହିଥିଲେ, ନୂତନ ଶିକ୍ଷକଙ୍କୁ ନିଯୁକ୍ତି କଲାବେଳେ ପ୍ରଥମେ ସିଙ୍ଗଲ ଟିଚର ଥିବା ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରାଯିବ। ସରକାରଙ୍କ ନିର୍ଦ୍ଦେଶକୁ ଆଦୌ ଖାତିରି କରୁନାହାନ୍ତି ଏହି ଶିକ୍ଷାଧିକାରୀ। ମାଣିବନ୍ଧ ପ୍ରାଥମିକ ବିଦ୍ୟାଳୟକୁ ଶିକ୍ଷକ ଆବଶ୍ୟକ ନଥିଲା, ସେଠାରେ ନୂତନ ଶିକ୍ଷକ ନିଯୁକ୍ତି କଲେ। ଫଳତଃ ସେଠାରେ ଶିକ୍ଷକ ବଳକା ହେଲେ। ଏଠାରେ କିଛି ପ୍ରଶ୍ନ ସ୍ୱତଃ ମନକୁ ଆସୁଛି। ପ୍ରଶ୍ନ ନମ୍ବର 1, ଆବଶ୍ୟକ ନଥିବା ବିଦ୍ୟାଳୟରେ ବିଓ ମହାଶୟ ନୂତନ ଶିକ୍ଷକ ନିଯୁକ୍ତି ଦେଲେ କାହିଁକି? ପ୍ରଶ୍ନ ନମ୍ବର 2, ଉକ୍ତ ବିଦ୍ୟାଳୟର ବଳକା ଶିକ୍ଷକଙ୍କୁ ଶିକ୍ଷକ ଆବଶ୍ୟକ ଥିବା ବିଦ୍ୟାଳୟକୁ ନିଆଗଲା ନାହିଁ କାହିଁକି? ପ୍ରଶ୍ନ ନମ୍ବର 3, ଗୋଟିଏ ଶିକ୍ଷକଙ୍କୁ ଡେପୁଟେସନ ନାଁରେ ଚକାଚକା ଭଉଁରୀ ଖେଳାଇବାର କାରଣ କଣ? ଜଣେ ଶିକ୍ଷକଙ୍କୁ ବାରମ୍ବାର ବିଦ୍ୟାଳୟ ବଦଳା ଯାଉଛି କାହିଁକି? ପ୍ରଶ୍ନ ନମ୍ବର 4, ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ଜଣେ ସିଆରସିସିଙ୍କୁ ଗୋଟିଏ ଓଳି ଶିକ୍ଷାଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ ଓଳିଟି ବିଦ୍ୟାଳୟଟି ସେଇ ସିଙ୍ଗଲ ଟିଚର ହୋଇ ରହିଲା କି ନାହିଁ? ପ୍ରଶ୍ନ ନମ୍ବର 5, ବ୍ଲକରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଥିବା ସ୍ଥଳେ ଜଣେ ମହିଳା ସିଆରସିସିଙ୍କ ମୁଣ୍ଡରେ ଡବଲ ଡ୍ୟୁଟିର ବୋଝ ଲଦି ଦେବା କେତେ ଦୂର ଯଥାର୍ଥ? ବୁଗୁଡ଼ା ଶିକ୍ଷାଧିକାରୀ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଛୋଟିଆ ସମସ୍ୟା ସମାଧାନ କରିବାକୁ ଯାଇ ଅନେକ ଗୁଡ଼ିଏ ଜଟିଳ ସମସ୍ୟା ତିଆରି କରନ୍ତି। ଏହା ଜ୍ଞାତରେ କରନ୍ତି ନା ଅଭିଜ୍ଞତା ଅଭାବ ନା ସମସ୍ୟା ସମାଧାନ ଆଳରେ ଲାଭ ପାଇବାର କୌଶଳ? ବୁଗୁଡ଼ା ଶିକ୍ଷକ ମହଲରେ ଗୋଟିଏ ସ୍ୱର ଶୁଭୁଛି, ବୁଗୁଡ଼ା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଶିକ୍ଷାଧିକାରୀ ନିମିତ୍ତ ମାତ୍ର। ବାସ୍ତବ ପକ୍ଷେ କାର୍ଯ୍ୟାଳୟକୁ ପରିଚାଳନା କରୁଥିବା ବ୍ୟକ୍ତି ହେଉଛି ଆଉ ଜଣେ। ସେଇ ଆଉ ଜଣକ କିଏ? ଏଇ ନୂଆ ବର୍ଷରେ ସ୍ୱର ଏଇ ବ୍ୟକ୍ତିଙ୍କ କାରନାମାକୁ ନିଶ୍ଚୟ ପ୍ରକାଶ କରିବ। ଏଥିପାଇଁ ଆପଣମାନଙ୍କ ସହଯୋଗ କାମନା କରୁଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ, ଟିକିଏ ସ୍ୱାର୍ଥ ପାଇଁ ଏ ପବିତ୍ର ଶବ୍ଦକୁ କଳଙ୍କିତ କରନ୍ତୁ ନାହିଁ। 100ରେ 5 ଜଣ କଳଙ୍କିତ ଶିକ୍ଷକ ଥାଇପାରନ୍ତି, ଯେଉଁମାନଙ୍କୁ ହାତ ବାରିସି କରି ଶିକ୍ଷା ଅଧିକାରୀମାନେ ସେବକରୁ ଶୋଷକ ହେଉଛନ୍ତି। ଏଇ ପାଞ୍ଚଟି ଶିକ୍ଷକଙ୍କ ଦୋଷ 95 ଜଣ ଶିକ୍ଷକ ନିଜ ଉପରକୁ ନେଇ ଚୁପ୍ ରୁହନ୍ତୁ ନାହିଁ। ଶିକ୍ଷକ ବୋଲି ଗର୍ବ କରନ୍ତୁ, ମୁଣ୍ଡ ଉଠାଇ ସଗର୍ବ ଚାଲନ୍ତୁ। ଧନ୍ୟବାଦ।